ಕೊಡುವೆ. ಭರತ ಸರಸೆ ಉತ್ಕಳ ಕಮಳಿ ತಮತೆ ಕೆಸರ ಪುಣ್ಯ ನಿರಜಳೆ. ದರ್ಶಕ ಬಂಧು, ಆಜಿ ಭಗವಾನ ಪ್ರಾರ್ಥನಾ କରନ୍ତୁ, ଯାହା ହଉ ବର୍ଷା ନ ହଉ, କିନ୍ତୁ ମୋର ଆପଣମାନଙ୍କୁ ଏ ପ୍ରତିଶ୍ରୁତି, ଆଜି ବାହାରେ ବର୍ଷା ହଉ କି ନ ହଉ, ଏଠି ଦେବରାଜ ବିଦ୍ୟାପୀଠର ରଙ୍ଗମଞ୍ଚରେ ନୃତ୍ୟର ବର୍ଷା ତ ନିଶ୍ଚୟ ହବ. ଏଠି ବର୍ଷା ହେଲେ ନିଶା ବଢ଼େ, ତୁମ ଉଦାସ୍ମୃତି ମନେ ପଡ଼େ. ଏଠି ବର୍ଷା ହେଲେ ନିଶା ବଢ଼େ, ତୁମ ଉଦାସ୍ମୃତି ମନେ ପଡ଼େ. ତୁମ ନୃତ୍ୟର ତାଳରେ ତାଳେ ତାଳେ ମୁଁ ବାରମ୍ବାର ଝୁଣ୍ଟି ପଡ଼େ, ମୁଁ ବାରମ୍ବାର ଝୁଣ୍ଟି ପଡ଼େ. ବେଳେ ବେଳେ ମନେ ପଡ଼ିଯାଏ ସମ୍ବଲପୁରର ନୃତ୍ୟ ଶୈଳୀ, ତାଙ୍କ ଜୀବନ ଶୈଳୀ, ତ ତାଙ୍କର ନାଟ କରିବାର ସେଇ ଶୈଳୀ. ଆପଣମାନେ ସମସ୍ତେ ସମ୍ବଲପୁରର ସେଇ ନୃତ୍ୟ ଶୈଳୀକୁ ନିଶ୍ଚୟ ଅବଗତ କରିଥିବେ. ତାହେଲେ ସେଇ ନୃତ୍ୟ ସମ୍ବଲପୁରର କେତେ ମଧୁର ଆମେ ଜାଣିବା. ତେବେ ଚାଲନ୍ତୁ ସେହି ନୃତ୍ୟାଙ୍ଗନମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବା, ଯେଉଁମାନେ କି ଆଜି ଆମମାନଙ୍କୁ ସମ୍ବଲପୁରିଆ ଫୁଲ ଲଗିତରେ ନଚେଇ ଦେବାକୁ ଆସୁଛନ୍ତି. ସେମାନେ ହେଉଛନ୍ତି ସୋନାଲି, ରଶ୍ମିତା, ଶ୍ରାବଣୀ, ସୁଜାତା, ରଶ୍ମିରେଖା, ସୁସ୍ମିତା, ଭାରତୀ, ସୋନାଲି. ଜୋରଦାର କରତାଳି ଦିଅନ୍ତୁ, ସ୍ୱାଗତ କରନ୍ତୁ ତାଙ୍କୁ.